ଜୀବନର ବିଧାନ ଦେଇ ଯାଇଛନ୍ତି, ଯେମିତି ଆଧ୍ୟାତ୍ମିକ ଜୀବନ ଏବଂ ସାଂସାରିକ ଜୀବନ ଭିତରେ ଏକ ସରଳରେଖା ଟାଣି ଦେଇଛନ୍ତି ଶ୍ରୀ ଶ୍ରୀ ଠାକୁର। ଏଇ ଆଧ୍ୟାତ୍ମିକ ଜୀବନ ଆଉ ସାଂସାରିକ ଜୀବନ ଭିତରେ ଏକ ସରଳରେଖା ଟାଣି ଦେଇଛନ୍ତି ଠାକୁର, ଯୋଉ ସରଳରେଖାର ଉପରେ ଆମେ ବଞ୍ଚି ରହି ଆଧ୍ୟାତ୍ମିକତାର ଧାରାଟାକୁ ଲିଭେଇବା ସହିତ, ଆଧ୍ୟାତ୍ମିକ ଜୀବନର ଧାରାକୁ ଲିଭେଇବା ସହିତ ସାଂସାରିକ ଜୀବନର ଧାରାଟାକୁ ମଧ୍ୟ ପ୍ରତିପାଳନ କରିବାକୁ ପଡେ। ସେଥିପାଇଁ ସୁଭାଷ ଚନ୍ଦ୍ର ବୋଷ ଯୋଉଦିନ ଠାକୁରଙ୍କୁ ପ୍ରଥମ କରି ତାଙ୍କ ମାମୁଙ୍କ ସହିତ ଯାଇଥିଲେ ବୁଲି ଆଶ୍ରମକୁ, ଏବଂ ସେତେବେଳେ ସେ ମନେ ମନେ ଭାବୁଥିଲେ, ଏଇ ଯୋଉ ବାବାଙ୍କ ପାଖକୁ ଯାଉଛି, ଯୋଉ ସାଧୁଙ୍କ ପାଖକୁ ଯାଉଛି, ହୟତ ସେ ବୋଧେ ଗେରୁଆ ପିନ୍ଧିକି, ଦାଢି ରଖିକି, ଲମ୍ବା ଲମ୍ବା ଦାଢି ରଖିକି ବସିଥିବେ, ମୁଁ ଯାଇକି ତାଙ୍କୁ ପ୍ରଣାମ କରିବି ଏବଂ ତାଙ୍କ ପାଖରୁ କିଛି ପ୍ରବଚନ ଶୁଣିବି। କିନ୍ତୁ ଯେତେବେଳେ ସେ ଯାଇକି ଦେଖିଥିଲେ, ସେ ଆଶ୍ରମକୁ ଯେତେବେଳେ ଯାଇଥିଲେ, ଦେଓଘର ଆଶ୍ରମ, ଏଇ ଯୋଉ ପାବନ ଆଶ୍ରମକୁ ଯେତେବେଳେ ଯାଇଥିଲେ, ଏବଂ ସେ ଆଶ୍ଚର୍ଯ୍ୟ ହେଇଥିଲେ, ଏଠି ଠାକୁର ଅତ୍ୟନ୍ତ ଧୌତ କପଡ଼ାରେ ଏକ ମାନେ ବିଛଣାରେ ବସିଛନ୍ତି ଧଳାରେ, ଏବଂ ଧଳା କପଡ଼ା ପିନ୍ଧିଛନ୍ତି ଏବଂ ଏକ ସଂସାରିକ ଜୀବନ ଯାପନ କରୁଛନ୍ତି, ଏବଂ ଉପସ୍ଥିତ ଥିବା ସମସ୍ତ ତାଙ୍କର ଏ ଆଶ୍ରମବାସୀ ଅନ୍ତେବାସୀ ସମସ୍ତେ ସାଂସାରିକ ଜୀବନ ଯାପନ କରୁଛନ୍ତି। ସେ ବୁଝିପାରିନଥିଲେ ଯେ ସଂସାରରେ ରହି ମଧ୍ୟ ଆଧ୍ୟାତ୍ମିକତାକୁ ଲିଭେଇବି। ତେଣୁ ଆଧ୍ୟାତ୍ମିକ ଜୀବନ ଧାରାରେ ମଣିଷକୁ ଆବଶ୍ୟକ ପଡ଼େ ନାମ କରିବାକୁ ପଡ଼େ, ଧ୍ୟାନ କରିବାକୁ ପଡ଼େ ଏବଂ ବିଭିନ୍ନ ଇଷ୍ଟଙ୍କର କର୍ମ କରିବାକୁ ପଡ଼େ, ଏବଂ ଠାକୁର ସେଇ ଧାରାକୁ ଆମ ଭିତରେ, ଏଇ ସଂସାରିକ ଜୀବନ ଭିତରେ ତାକୁ ଠାକୁର ଏତେ ସୁନ୍ଦର ଭାବରେ, ନିଗୁଢ଼ ଭାବରେ ଦେଇ ଦେଇଛନ୍ତି। ଆମେ ଏ ସାଂସାରିକ ଜୀବନ ଭିତରେ ରହି ଆଧ୍ୟାତ୍ମିକତାର ଧାରାଟାକୁ କିଭଳି ଭାବରେ ଲିଭେଇ ଦେଇପାରିବା, କିଭଳି ଭାବରେ ତାକୁ ରଖିପାରିବା, ତାହା ହିଁ ହେଉଛି ଠାକୁରଙ୍କର ବିଧାନ। ତେଣୁ ଏଇ ଯୋଉ ସାଂସାରିକ ଜୀବନ ଭିତରେ ଆମେ ରହିଛେ, ଏଇ ତେଲ ଲୁଣର ସଂସାର ଭିତରେ ଯେତେବେଳେ ଆମେ ବିଭିନ୍ନ କର୍ମ କରୁ, ତେଣୁ ତେଲ ଲୁଣର ସଂସାର ଭିତରେ ଆମେ ବଞ୍ଚି ରହିବା ସମୟରେ ଆମକୁ ଅନେକ କିଛି କଷ୍ଟ କରିବାକୁ ପଡ଼େ। ତେଣୁ ଏଇ ତେଲ ଲୁଣ ସଂସାରକୁ ଠିକ ଭାବରେ ରଖିବା ପାଇଁ ହେଲେ ଆମକୁ ଅନେକ କଷ୍ଟ ସହିବାକୁ ପଡ଼େ। ତାରି ଭିତରେ ଆଧ୍ୟାତ୍ମିକତାର ଧାରାଟାକୁ ବଜାୟ ରଖିବାକୁ ପଡ଼େ, ଇଷ୍ଟଙ୍କୁ ମସ୍ତାରେ ରଖିକି ଚାଲିବାକୁ ପଡ଼େ। ଏଇ ସଂସାରଟାକୁ ଚଲେଇବା ପାଇଁ ହେଲେ ଇଷ୍ଟଙ୍କୁ ମଥାରେ ରଖିକି ଚଲେଇବାକୁ ପଡ଼େ। ଆଜି ଆମେ ଯୋଉ ଅବସ୍ଥାରେ ଅଛୁ ବା ଯାହା କିଛି ଆମେ କଷ୍ଟ ବା ଆନନ୍ଦ ଅନୁଭବ କରୁଛୁ, ସବୁ କିଛିର ମୂଳ ହେଉଛି ଆମର ପୂର୍ବଜନ୍ମର କର୍ମ। ପୂର୍ବଜନ୍ମର କର୍ମ ଫଳସ୍ୱରୂପ ଆମେ ହିଁ ସବୁ କିଛି ଭୋଗ କରିଥାଉ ଏଇ ଜନ୍ମରେ। ସେଇଥିପାଇଁ ଠାକୁର କୋଉଥିରେ ଦି ପ୍ରକାର କର୍ମର କଥା ଠାକୁର କହିଛନ୍ତି ତାଙ୍କର ଭାବବାଣୀରେ। ଗୋଟେ ହେଉଛି ବଦ୍ଧ କର୍ମ, ଆଉ ଗୋଟେ ହେଉଛି ମୁକ୍ତ କର୍ମ। ଏଇ ବଦ୍ଧ କର୍ମ କଣ? ଯାହା ମୁଁ କିଛି କଷ୍ଟ ପାଏ, ତାର ବାସ୍ତବ ରୂପାନ୍ତରଣ ହେଉଛି ମୁଁ ଆଜି ବଦ୍ଧ କର୍ମ କରେ। ଯାହା କିଛି କରେ ମୁଁ ଭାବେ ତା ହେଉଛି ମୋର ନିଜର। ମୁଁ ମୋ ସ୍ତ୍ରୀ ପାଇଁ କରେ, ମୋ ପିଲା ଛୁଆଙ୍କ ପାଇଁ କରେ, ମୋର ବ୍ୟକ୍ତିଗତ ଜୀବନ ପାଇଁ କରେ, ମୋ ଘର, ମୋ ବାଡ଼ି, ମୋ କାର୍, ମୋ ବିଲ୍ଡିଂ ଏବଂ ମୋର ଚାକିରି, ମୋର ଜମି ବାଡ଼ି, ମୋର ସବୁ କିଛି ମୋର ମୋର କରିକି ଯାଏ, ଏବଂ ସେଇଟା ହେଉଛି ବଦ୍ଧ କର୍ମ। ଯୋଉ ବଦ୍ଧ କର୍ମର ଆସକ୍ତି ଭିତରେ ମୁଁ ଦୁଃଖ ପାଏ। ମୁଁ ଯେତେବେଳେ ମୋ ସ୍ତ୍ରୀକୁ ଭଲ ପାଏ, ମୁଁ ବାସ୍ତବ ଭାବରେ ମୋ ସ୍ତ୍ରୀକୁ ଭଲ ପାଏ ନା। ମୁଁ ମୋର ସନ୍ତାନ ସନ୍ତତିକୁ ମୁଁ ବାସ୍ତବ ଭାବରେ ପ୍ରେମ କରେ ନା। ମୁଁ ଯାହାକୁ ପ୍ରେମ ବୋଲି କହେ ସେ ବାସ୍ତବ ପ୍ରେମ ନୁହେଁ, ତାହା ହେଉଛି ଏକ ଆସକ୍ତିର ଏକ ଆସକ୍ତି, ଯୋଉ ଆସକ୍ତି ପାଇଁ ମୁଁ ଦୁଃଖ ପାଏ। ମୁଁ ଚାହେଁ ମୋ ଛୁଆଟା ଡାକ୍ତର ହଉ, ଇଞ୍ଜିନିୟର ହଉ, ବଡ଼ ଚାକିରି କରୁ, ବହୁତ ପଇସା ରୋଜଗାର କରୁ, ଇଏ ହେଉଛି ଆସକ୍ତି। ମୁଁ ଯଦି କେବେ ଭାବେ ଯେ ସନ୍ତାନ ତାର ବୈଶିଷ୍ଟ୍ୟରେ ଜନ୍ମ, ତାର ଗୁଣ ବୈଶିଷ୍ଟ୍ୟରେ ଜନ୍ମ, ତାର ପୂର୍ବଜନ୍ମର କର୍ମଫଳକୁ ନେଇକି ହିଁ ତାର ଜନ୍ମ, ଏବଂ ସିଏ ତଦମାଫିକ ସେଇ କର୍ମ କରିବ ଏବଂ ସେଇ ଫଳ ମଧ୍ୟ ପାଇବ, ତାକୁ ରୋକାଯାଇ ପାରିବ ନାହିଁ। କେବଳ ଏତିକି ଆମେ କରିପାରିବା, ଇଷ୍ଟଙ୍କ ଚରଣରେ ତାକୁ ଯଦି ସମର୍ପି ଦେବା, ଏବଂ ସବୁ କିଛିକୁ ଯେତେବେଳେ ମୁଁ ଇଷ୍ଟକ କର୍ମରେ ସମର୍ପି ଦିଏ, ଏବଂ ସବୁ କିଛି ମୁଁ ଯଦି ଭାବେ ଏଇ ସବୁ କିଛି ହେଉଛି ଈଶ୍ୱରଙ୍କର, ମୁଁ କେବଳ ନିମିତ୍ତ ମାତ୍ର। ମୁଁ ମୋ ସ୍ତ୍ରୀ ପାଇଁ ଯୋଉ କର୍ମ କରେ, ମୁଁ ଯଦି ଭାବେ ଇଏ ହେଉଛି ଈଶ୍ୱରଙ୍କର ସନ୍ତାନ, ମୁଁ ତା ପାଇଁ କିଛି କର୍ମ କରେ, ଏବଂ ମୁଁ ମୋର ସନ୍ତାନକୁ ଯଦି ଭାବେ କି ସେ ଇଷ୍ଟଙ୍କର ସନ୍ତାନ, ମୁଁ ତା ପାଇଁ କିଛି କର୍ମ କରେ, ଏବଂ ସମାଜର ପ୍ରତିଟି ମଣିଷକୁ ଯଦି ତଦମାଫିକ ଭାବେ ଏବଂ ସବୁ କିଛି ଈଶ୍ୱରଙ୍କର ଦାନ ବୋଲି ଭାବେ, ତେବେ ମୁଁ ଯାହା କରେ ତାହା ହେଉଛି ମୁକ୍ତ କର୍ମ। ଆଉ ଏଇ କର୍ମ, ଏଇ ଯନ୍ତ୍ରଣା ଭିତରେ ମୋ ଭିତରେ ଅନେକ ମାନସିକ ଚାପ ଆସେ, ଅନେକ ଚାପ ଆସେ ଜୀବନ ଭିତରେ। ଯୋଉ ଚାପକୁ ନିୟନ୍ତ୍ରଣ କରିବା ମଧ୍ୟ ମୋ ପାଖରେ ସମ୍ଭବ ହୁଏ ନା, ଯାହାକୁ ଆମେ କହୁ ଆଜି ଇଂଲିଶରେ ତାକୁ କହିଲେ ତାକୁ କହୁ ଆମେ ଷ୍ଟ୍ରେସ୍ ଆଉ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ। ଆମ ଭିତରେ ଯୋଉ ଷ୍ଟ୍ରେସ୍ ଆସେ, ସେ ଷ୍ଟ୍ରେସ୍ ଗୁଡା କଣ ହୁଏ? ଏଇ ବଦ୍ଧ କର୍ମ ଭିତରେ ମୁଁ ଅନେକ ଚାପଗ୍ରସ୍ତ ହେଇ ଉଠେ। ମୁଁ ଏଇଟା କରିବା ପାଇଁ ଚାହେଁ, ସେଇଟା କରିବା ପାଇଁ ଚାହେଁ, ଏ ଘର କରିବି, ଘରଟା କମ୍ପ୍ଲିଟ ନ ହେଇପାରିଲେ ବର୍ଷା ପୂର୍ବରୁ ମୋତେ ରହିବାକୁ ଅସୁବିଧା ହବ। ମୁଁ ସେଥିପାଇଁ କଣ କରେ? ମୁଁ ଅନେକ ଚାପଗ୍ରସ୍ତ ହେଇଯାଏ। ତେଣୁ ଚାପଟେ କଣ? ମୋର ଯେତିକି ସାମର୍ଥ୍ୟ, ମୁଁ ମୋର ସାମର୍ଥ୍ୟ ଠାରୁ ଅଧିକ କରିବା ପାଇଁ ଚାହେଁ। ମୁଁ ଯେତିକି ମୋର ପ୍ରାପ୍ୟ, ମୁଁ ଯେତିକି ରୋଜଗାର କରିଛି ଜୀବନରେ, ତା ହଉଛି ପୂର୍ବଜନ୍ମର କର୍ମଫଳ, ତାକୁ ମୁଁ ବୁଝେ ନା। ତା ହଉଛି ଇଷ୍ଟଙ୍କର ଦାନ, ତାକୁ ମୁଁ ବୁଝେ ନା। ଏବଂ ମୁଁ ନିଜ ହିସାବରେ ଅନେକ କିଛି କରିବା ପାଇଁ ଚାହେଁ। ଯେତେବେଳେ ମୁଁ ଅନେକ କିଛି କରିବା ପାଇଁ ଚାହେଁ, ସେତେବେଳେ ମୁଁ ଚାପଗ୍ରସ୍ତ ହେଇଯାଏ। ମୁଁ ବୁଝିପାରେ ନା ଯେ ଇଷ୍ଟଙ୍କର ଇଚ୍ଛା ହିଁ ହେଉଛି ମଙ୍ଗଳ। ମୁଁ ସତ୍ୟାନୁସରଣ ବାଣୀ ପଢେ, ଇଷ୍ଟଙ୍କୁ ପ୍ରଣାମ କରି କହେ, ହେ ଈଶ୍ୱର, ହେ ଭଗବାନ, ତୁମର ଇଚ୍ଛା ହିଁ ମୋ ଭିତରେ ପୂର୍ଣ୍ଣ ହଉ। ବାସ୍ତବ କଥା ହଉଛି ଇଷ୍ଟଙ୍କର ଇଚ୍ଛାକୁ ମୋ ଭିତରେ, ସେଇ ମଙ୍ଗଳର ଇଚ୍ଛାକୁ ମୋ ଭିତରେ ଧାରଣ କରିବା ପାଇଁ ମୋ ଭିତରେ ଜାଗା ନଥାଏ। କାରଣ ମୋ ଭିତରେ ଏତେ ଇଚ୍ଛା ଥାଏ, ମୋର ପୁଅର ଚାକିରି, ମୋ ଝିଅର ବାହାଘର, ମୋର ଘରର କମ୍ପ୍ଲିଟ, ମୋ ଘର ରଙ୍ଗ କରିବା, ବିଲ୍ଡିଂ କରିବା, ନୂଆ କାର କିଣିବା, ମୋ ଚାକିରିର ପ୍ରମୋସନ, ମୋ ସ୍ତ୍ରୀର ସ୍ୱାସ୍ଥ୍ୟ ଭଲ ନାହିଁ ତାହାର ଭଲ ହେଇଯିବା, ଏମିତି ଅନେକ କିଛି ମୋ ଭିତରେ ଇଚ୍ଛା ଥାଏ। ଏଇ ଇଚ୍ଛା ଭିତରେ ମୁଁ ଏମିତି ଭାବରେ ପେଶି ହେଇଯାଏ ଯେ ଇଷ୍ଟଙ୍କୁ ପ୍ରଣାମ କରି କହେ, ସତ୍ୟାନୁସରଣ ବାଣୀଟାକୁ ମନେ ମନେ କହେ, ହେ ଈଶ୍ୱର, ତୁମର ଇଚ୍ଛା ହିଁ ମଙ୍ଗଳ, ତୁମର ଇଚ୍ଛା ହିଁ ମୋ ଭିତରେ ପୂର୍ଣ୍ଣ ହଉ। ମୁଁ ଜାଣେ ନା ମୋର କୋଉଥିରେ ମଙ୍ଗଳ, ଏବଂ ତୁମରି ଇଚ୍ଛା ହିଁ ମୋ ଭିତରେ ପୂର୍ଣ୍ଣ ହଉ। ଏବଂ ମୁଁ କହେ, କିନ୍ତୁ ଇଷ୍ଟଙ୍କ ଇଚ୍ଛାକୁ ମୋ ଭିତରେ ଧାରଣ କରିବାର ଜାଗା ମୋ ଭିତରେ ନଥାଏ। ସେଇଥିପାଇଁ ଇଷ୍ଟଙ୍କର ଇଚ୍ଛା ମୋ ଭିତରେ ଆଉ ଫୁଟି ଉଠି ପାରେ ନା। ତେଣୁ ଇଷ୍ଟଙ୍କର ଇଚ୍ଛା କଣ? ଇଷ୍ଟଙ୍କର ଇଚ୍ଛା ହଉଛି ମଙ୍ଗଳ, ଏବଂ ସେଇ ମଙ୍ଗଳ ତ ମୋ ଭିତରେ ଫୁଟି ଉଠେ ନା। ମୁଁ କହେ ଯେ ତୁମର ଇଚ୍ଛା ହିଁ ମଙ୍ଗଳ, କିନ୍ତୁ ତାଙ୍କ ଇଚ୍ଛା ଯେହେତୁ ମୋ ଭିତରେ ଫୁଟି ଉଠି ପାରେ ନା, ଆଉ ମୁଁ ସେ ମଙ୍ଗଳର ଅଧିକାରୀ ହେଇପାରେ ନା। ତେଣୁ ଏଇ ସଂସାରିକ ଜୀବନ ଭିତରେ ଜୀବନଟାକୁ ଅତିବାହିତ କରିବା ପାଇଁ ହେଲେ ଯେତେ କିଛି କର୍ମ ମୁଁ କରେ, ସେଇ କର୍ମ କିଭଳି ଭାବରେ ଠିକ ଭାବରେ କରିପାରେ, ତାର ସମସ୍ତ ବିଧାନ ଶ୍ରୀ ଶ୍ରୀ ଠାକୁର ତାର ବାଣୀ ଭିତରେ ଦେଇଯାଇଛନ୍ତି। ଏଇ ଯୋଉ ଚାପ ଆସେ, ଏଇ ଚାପ ପାଇଁ ଠାକୁରଙ୍କର ସେଇ ବାଣୀକୁ ମୁଁ ଯଦି ଦେଖେ, ଠାକୁର ସତ୍ୟାନୁସରଣରେ କହୁଛନ୍ତି ଯେ ଗୋଟିଏ ଚାହିଁବାକୁ ଯାଇ 10ଟା ଚାହିଁ ବସ ନାହିଁ, ଗୋଟିକରେ ଯେପରି ଚରମ ହୁଏ ତା ହିଁ କର ଏବଂ ସବୁଗୁଡ଼ିକ ପାଇବ। ଇଏ ହଉଛି ଠାକୁରଙ୍କର କଥା। ତେଣୁ ଆମେ କଣ କରୁ? ଆମେ ଜୀବନରେ ଅନେକ କିଛି ଇଚ୍ଛା କରୁ, ଅନେକ କିଛି କରିବା ପାଇଁ ଚେଷ୍ଟା କରୁ, ଏବଂ ଗୋଟି ଗୋଟିକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିବା ପାଇଁ ଇଚ୍ଛା କରୁନା। ସେଥିପାଇଁ ଠାକୁର ଆମେ ଦୁଃଖ, ଆମେ ଜୀବନରେ ଅନେକ ଦୁଃଖ ପାଉ। ଯେତେବେଳେ ଠାକୁର ତ ସେଥିପାଇଁ କହୁଥିଲେ ଯେ ତୁମେ କିଛି ଚାହ ନା, ସବୁ କିଛି ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଥାଅ। ସେଥିପାଇଁ ଏଇ ମଣିଷ ଅନେକ ଦୁଃଖ ପାଏ, ଏବଂ ସେଥିପାଇଁ ମଣିଷ ଅନେକ ଅସତ୍ କର୍ମରେ ନିଜକୁ ଲିପ୍ତ କରେ। ଏବଂ ଏଇ ଅସତ୍ କର୍ମରେ ଏଇ ଯୋଉ ଆସକ୍ତି ପାଇଁ ଅଶକ୍ତି ଆସେ, ଏ ଆସକ୍ତି ପାଇଁ ଅସତ୍ କର୍ମ କରିବାକୁ ସେ ବାଧ୍ୟ ହୁଏ। ଏଇ ସନ୍ତାନଟା ଯୋଉ ଅବସ୍ଥାରେ ଅଛି, ମୁଁ ଯଦି ତାକୁ ସେଇ ଅବସ୍ଥାରେ ତାକୁ ମୁଁ ଯଦି ଚାହେଁ ଗ୍ରହଣ କରିପାରେ, ତାହା ହଉଛି ବାସ୍ତବ ପ୍ରେମ। ମୋ ସ୍ତ୍ରୀ ର ଯୋଉ ଅବସ୍ଥାରେ ଅଛି, ସେ ଗାଳି ଦଉ, ସେ ଝଗଡ଼ା କରୁ, ଯେମିତି ବି ଥାଉ, ଯଦି ମୁଁ ତାକୁ ସେଇ ଅବସ୍ଥାରେ ଯଦି ମୁଁ ଗ୍ରହଣ କରେ, ତାହା ହଉଛି ବାସ୍ତବ ପ୍ରେମ। ଏବଂ ଯଦି ମୁଁ ତାକୁ ମୋ ହିସାବରେ ଚାହେଁ, ମୁଁ ଯେମିତି ଶାଢ଼ୀ ପିନ୍ଧିବାକୁ ଚାହେଁ ସେ ସେମିତି ଶାଢ଼ୀ ପିନ୍ଧୁ, ମୁଁ ଯେମିତି ଖାଇବାକୁ ଚାହେଁ ସେମିତି ଖାଦ୍ୟ ମୋ ପାଇଁ ସେ ବନଉ, ଏବଂ ମୁଁ ଯେମିତି ଚାହେଁ ସେ ସେମିତି ଚଳୁ, ଏଇ ଯୋଉ ଭାବଟା, ଏଇ ଭାବଟା କଣ କରେ? ଇଏ ହଉଛି ଆସକ୍ତି। ଏଇ ଆସକ୍ତି ହିଁ ଦୁଃଖ। ଠାକୁର ସତ୍ୟାନୁସରଣ କହୁଛନ୍ତି ଆସକ୍ତି ହିଁ ଦୁଃଖ। ସେଥିପାଇଁ ଦୁଃଖର କଥା ଠାକୁର କହୁଛନ୍ତି, ଯେଉଁ ପରିମାଣରେ ଦୁଃଖର କାରଣରେ ମନ ସଂଲଗ୍ନ ହୋଇ ଅଭିଭୂତ ହେବ, ସେଇ ପରିମାଣରେ ହୃଦୟରେ ଭୟ ଆସିବ ଏବଂ ଦୁର୍ବଳତାଗ୍ରସ୍ତ ହୋଇ ଆସିବ। ଭୟ କଣ? ଏଇ ଭୟ ହିଁ ଷ୍ଟ୍ରେସକୁ ନିର୍ମାଣ କରେ। ଷ୍ଟ୍ରେସ ବା ଯୋଉ ମାନେ ଚାପଗ୍ରସ୍ତ ହୁଏ ମଣିଷ, ଏ ଚାପଗ୍ରସ୍ତର ଯୋଉ ମାନେ ଯୋଉ ବାଲିର ସ୍ତୂପ, ତା ହିଁ ଏଇ ଭୟରୁ ହିଁ ଆରମ୍ଭ ହୁଏ। ଭୟ କଣ? କେବଳ ଜୀବନରେ ଏକମାତ୍ର ଭୟ ହରେଇବାର ଭୟ। ତେଣୁ ହରେଇବାର ଭୟ, ମୋ ପାଖରେ ଯାହା ଅଛି ମୁଁ ତାକୁ ହରେଇବା ପାଇଁ ଚାହେଁ। ସବୁଠୁ ବଡ଼ ସମ୍ପଦ ହେଉଛି ମୋର ଜୀବନ। ଏଇ ଜୀବନଟାକୁ ମୁଁ ହଡ଼େଇବାକୁ ଚାହେଁ ନା। ଯାହା ଠାକୁର କହୁଥିଲେ ସତ୍ତା ଅସ୍ତିତ୍ୱର କଥା, ଏ ସତ୍ତାରେ ଆମେ ବଞ୍ଚି ରହୁ, ଅସ୍ତିତ୍ୱରେ ଆମେ ବୃଦ୍ଧି ପାଉ ଏବଂ ଏଇ ସତ୍ତାରେ ଆମେ ବଞ୍ଚି ରହୁ। ଏଇ ଯୋଉ ଆତ୍ମା ଆମ ଭିତରେ ଅଛି, ସେ ଆତ୍ମା ଯେତେବେଳେ ଶରୀର ତ୍ୟାଗ କରେ, ଆମେ ମୃତ୍ୟୁ ହେଇଯାଏ। ତେଣୁ ଆମେ ସହଜରେ ସେ ଆତ୍ମାକୁ ତ୍ୟାଗ କରିବା ପାଇଁ ଚାହୁଁନା। ପ୍ରତି ମୁହୂର୍ତ୍ତ ସେଇ ଭୟ ଥାଏ, ମୁଁ ବଞ୍ଚି ରହିବା ପାଇଁ ଚାହେଁ। ମୃତ୍ୟୁ ହିଁ ଏକମାତ୍ର ଭୟ। ସେଇଥିପାଇଁ ଠାକୁର କହୁଥିଲେ, ମରଣା ମାରଣା ପାରଦ ମୃତ୍ୟୁକୁ ଅବଲୁପ୍ତ କର। ଏ କଥା ପୃଥିବୀ ପୃଷ୍ଠରେ ଆଉ କୌଣସି ମହାପୁରୁଷ ବା କେହି ବି କହିବାର ସତ୍ସାହସ କରିନାହାନ୍ତି ଯେ ମୃତ୍ୟୁକୁ ଅବଲୁପ୍ତ କରାଯାଇପାରେ। ସେଇଥିପାଇଁ ଠାକୁର କହୁଥିଲେ, "Death is a curable disease. Death is the cessation of the brain cells." ଏବଂ ଏଇ ଡେଥ୍ ହେଉଛି ଏକ ଇଲୁଜିଅନ, ଏକ ମାୟା। ମଣିଷ କେବେ ମରେ ନା। ତାର ସ୍ମୃତିବାହୀ ଚେତନା ଶକ୍ତି ଭିତରେ ସେ ପୁଣି ଜୀବନ୍ତ ହେଇକି ରହେ ଧରା ପୃଷ୍ଠରେ। ମୃତ୍ୟୁ କେବେ ହୁଏ ନା। ମୃତ୍ୟୁ ହେଉଛି ଏକ ମାୟାର ଏକ ଝଲକ ମାତ୍ର। ଏବଂ ଏଇ ମୃତ୍ୟୁର ଭୟ ଅନେକ ଭାବରେ ମତେ ଚାପଗ୍ରସ୍ତ କରେ। ମୁଁ କେବେ ହେଲେ ଏଇ ଜୀବନକୁ ତ୍ୟାଗ କରିବାକୁ ଚାହେଁ ନା। ମୋର ସ୍ତ୍ରୀ, ମୋର ପିଲାପିଲି କେହି ମୋ ଠାରୁ ଦୂରେଇ ଯାଆନ୍ତୁ ନାହିଁ। ମୋର ସମ୍ପତ୍ତି, ଘରବାଡ଼ି ମୋ ଠାରୁ କେବେ ଦୂରେଇ ଯାଉନା। ଏଇ ଭୟ ମୋ ଭିତରେ ଥାଏ ଏବଂ ଏଇ ଆସକ୍ତି ମୋ ଭିତରେ ଥାଏ ଏବଂ ମତେ ହିଁ ଦୁର୍ବଳତାଗ୍ରସ୍ତ କରି ତୋଳେ ତାକୁ। ସେଇଥିପାଇଁ ମୁଁ ଏ କୌଣସି ଜିନିଷକୁ ମୋ ଜୀବନରେ ମୁଁ ତ୍ୟାଗ କରିବା ପାଇଁ ଚାହେଁ ନା। ସବୁ କିଛିକୁ ନେଇକି ମୁଁ ଜୀବନଟାକୁ ବଞ୍ଚି ରହିବା ପାଇଁ ଚାହେଁ। ଅନନ୍ତ ଜୀବନ ପର୍ଯ୍ୟନ୍ତ ବଞ୍ଚି ରହିବା ପାଇଁ ଚାହେଁ। ସବୁ କିଛି, ଘର ବାଡ଼ି ସବୁ କିଛିକୁ ତ୍ୟାଗ କରିବା ପାଇଁ କିଛି ଚାହେଁ ନା। ସବୁ କିଛି ଯେମିତି ସବୁ ଦିନ ମୋର ହେଇ ରହୁ ଏବଂ ମୁଁ ସେଇ ଆସକ୍ତି ଭିତରେ ବନ୍ଧା ହେଇକି ରହେ ଏବଂ ଏଇ ଆସକ୍ତି ହିଁ ବାସ୍ତବ ହିଁ ଦୁଃଖ। ସେଥିପାଇଁ ଠାକୁର କହୁଥିଲେ, ଯଦି ରକ୍ଷା ପାଇବାକୁ ଚାହଁ, ଭୟ ଏବଂ ଦୁର୍ବଳତା ବୋଲି କିଛି ରଖ ନାହିଁ। ଆମର ତ ଅନେକ ଦୁର୍ବଳତା ଥାଏ। ମୋର ଖାଇବା ପ୍ରତି ଦୁର୍ବଳତା ଥାଏ, ମୋର ମାନେ କାମିନୀ କାଞ୍ଚନ ପ୍ରତି ଦୁର୍ବଳତା ଥାଏ ଏବଂ ଏଇ ଦୁର୍ବଳତା ହିଁ ମତେ ଦୁଃଖ ଦିଏ ଏବଂ ସେଇ ଦୁଃଖରେ ମୁଁ ସଂଲଗ୍ନ ହେଇକି ଅନେକ ଦୁଃଖ ପାଏ। ସେଥିପାଇଁ ଠାକୁର କହୁଛନ୍ତି, ଯଦି ରକ୍ଷା ପାଇବା ପାଇଁ ଚାହଁ, ଭୟ ଏବଂ ଦୁର୍ବଳତା ବୋଲି କିଛି ରଖ ନାହିଁ। ମୁଁ ତ ଏବେ କହୁଥିଲି ଭୟ କଣ। ଏକମାତ୍ର ଭୟ, ସବୁଠୁ ବଡ଼ ଭୟ ଯେ ଜୀବନରେ ମୁଁ କିଛି ଯେମିତି ନ ହରେଇ ବସେ। ମୋର ଇଜ୍ଜତ, ମୋର ସମ୍ମାନ, ମୋର ପ୍ରତିଷ୍ଠା। ମୋର କିଛି ପ୍ରତିଷ୍ଠା ନଥାଇପାରେ, ମୋର କିଛି ଆତ୍ମସମ୍ମାନ ନଥାଇପାରେ, ଯୋଉ ଟିକକ ଅଛି ସେଇଟା ଯେମିତି ବଞ୍ଚିକି ରହୁ ତା ମୁଁ ଚାହେଁ ଏବଂ ସେଇ ସମ୍ମାନଟା ଯେମିତି ବଞ୍ଚିକି ରହୁ, ମାନେ ସବୁଦିନ ରହୁ ସେଇ ସମ୍ମାନଟା, ମୁଁ ତା ହିଁ ଚାହେଁ। ଏବଂ ସେଇଟା ହଉଛି ମୂଳତଃ, ତା ହିଁ ହଉଛି ଭୟ ଏବଂ ଦୁର୍ବଳତା ବୋଲି କିଛି ରଖ ନାହିଁ। ସେଥିପାଇଁ ଠାକୁର କହୁଥିଲେ, ସତ୍ ଚିନ୍ତା ଏବଂ ସତ୍ କର୍ମରେ ତୁମେ ଡୁବି ରହ। ସତ୍ ଚିନ୍ତା ଏବଂ ସତ୍ କର୍ମରେ ଡୁବି ରହ। ଏବଂ ସତ୍ ଚିନ୍ତା, ସତ୍ କର୍ମ କଣ? ଏବଂ ତା ହଉଛି ଏଇ ମଙ୍ଗଳର କର୍ମ। ଏଇ ଯୋଉ ଜୀବନରେ ଯୋଉ ପ୍ରକାର ଏଇ କର୍ମମୟ ଜୀବନ ଭିତରେ ଯୋଉ ଚାପ ଆସେ, କିଛି ଚାପ ଆସେ, ତା ହଉଛି ସାମୟିକ ଭାବରେ। ମୋର ଝିଅ ବାହାଘର ଅଛି, ସେଇଟା ଗୋଟେ ଚାପ ହେଇପାରେ। ମୋ ଝିଅ ବାହାଘର ସରିଗଲା ପରେ ମୁଁ ପୁଣି ଚାପ ମୁକ୍ତ ହେଇଯାଏ। ମୋର ଘର ଆଜି ଛାତ ପଡ଼ିବାର ଅଛି, ହୁଏତ ମୁଁ ଆଜି ଦିନକ ପାଇଁ ଚାପଗ୍ରସ୍ତ ହେଇପାରେ। ମୁଁ ଆଜି ଭୁବନେଶ୍ୱର ଯିବାର ଅଛି, ହୁଏତ ତା ପାଇଁ ଗୋଟେ ଏକ ଚାପ ମୋ ଉପରେ ରହିପାରେ। ଏଇ ଚାପ ଗୁଡାକ ଏକ ସାମୟିକ ଚାପ ହୁଏ, ଏକ ମାନେ ଆକ୍ୟୁଟ ଷ୍ଟ୍ରେସ୍ ବୋଲି ତାକୁ କୁହାଯାଏ। କିନ୍ତୁ ଏଇ ଚାପଟା ଯେତେବେଳେ ଚାପ ଆସେ, କଣ ହୁଏ? ଏଇ ଚାପ ଆସିଲେ ମୋର ଶରୀର ବିଧାନକୁ ସମ୍ପୂର୍ଣ୍ଣ ଭାବରେ ସେ ବିଗାଡ଼ି ଦେଇଥାଏ। ଶରୀର ବିଧାନଟାକୁ ସମ୍ପୂର୍ଣ୍ଣ ଭାବରେ ବିଗାଡ଼ି ଦିଏ ସେଇ ଚାପଟା। ସେ ଯେତେବେଳେ ଚାପ ଆସେ, ମୋର ହାର୍ଟ ବିଟ୍ ବଢିଯାଏ, ମସଲ ଗୁଡାକ ମାନେ ପେନ୍ କରିବା ଆରମ୍ଭ କରେ, ବଡି ପେନ୍ କରେ, ମୋର ପେଟ ଭିତରେ ପେଟ ମଧ୍ୟ ପେନ୍ ହୁଏ ଏବଂ ବିଭିନ୍ନ ପ୍ରକାର ମୁଣ୍ଡ ବ୍ୟଥା ହୁଏ ଯେତେବେଳେ ମୁଁ ଅନେକ ଚାପଗ୍ରସ୍ତ ହେଇ ଉଠେ। କିନ୍ତୁ ଯେତେବେଳେ କ୍ରୋନିକ ଷ୍ଟ୍ରେସ୍ ଥାଏ, ଏଇ କ୍ରୋନିକ ଷ୍ଟ୍ରେସଟା ହଉଛି କଣ? ତା ହଉଛି ଏକ ମାନେ ବହୁତ ପୁରୁଣା ବ୍ୟାଧିଗ୍ରସ୍ତ, ପୁରୁଣା ରୋଗ ବୋଲି ଆମେ କହିପାରୁ। ଏଇ ପୁରୁଣା ବ୍ୟାଧିଗ୍ରସ୍ତ ଭିତରେ ଏଇ କଣ ହୁଏ? ଏଇ ଯୋଉ କ୍ରୋନିକ ଷ୍ଟ୍ରେସଟା କଣ ହୁଏ? ଇଏ ମାସକ ପାଇଁ ରହେ, ବର୍ଷକ ପାଇଁ ରହେ କିମ୍ବା ସପ୍ତାହକ ପାଇଁ ରହେ କିମ୍ବା ଜୀବନ ସାରା ମଧ୍ୟ ରହିପାରେ। ଇଏ ହଉଛି ଏକ ବ୍ୟାପକ ଭାବରେ ଏକ କ୍ରୋନିକ ଷ୍ଟ୍ରେସ୍। ଏଇ କ୍ରୋନିକ ଷ୍ଟ୍ରେସ୍ କଣ ହୁଏ ଯେ ମୁଁ ମୋର ସ୍ତ୍ରୀ ସହିତ ଭଲ ପଟେ ନା। ଇଏ ସବୁଦିନ ମୋର ବଞ୍ଚିଥିବା ପର୍ଯ୍ୟନ୍ତ ସେଇ ଷ୍ଟ୍ରେସଟା ମୋ ପାଖରେ ରହେ ଏବଂ ମୋର ଛୁଆଟା ମୋର କଥା ମାନେ ନା। ମୋର ପଡ଼ିଶା ଘର ସହିତ ମୋର ସମ୍ପର୍କ ଭଲ ରହେ ନା ଏବଂ ମୋର ବଡିରେ ଗୋଟେ ବଥ ହେଇଛି, କେବେ ଭଲ ହୁଏ ନା। ମୋତେ କ୍ୟାନ୍ସର ଆରମ୍ଭ ହେଇଯାଇଛି, ସିଏ ଆଉ ଭଲ ହବ ନା। ତେଣୁ ଏସବୁ ଜିନିଷ ଇଏ ହଉଛି ଏକ ଜୀବନ ସାରାର ଷ୍ଟ୍ରେସ୍, ଚାପ। ଏ ଚାପ ମୋର ଅବଚେତନ ଅବସ୍ଥାକୁ ମଧ୍ୟ, ମୋର ଚେତନାରୁ ଅବଚେତନ ଅବସ୍ଥାକୁ ମଧ୍ୟ ଚାଲିଯାଏ ଏବଂ ଏଇ ଚାପ ଯେତେବେଳେ ମୋ ପାଖରେ ଅତ୍ୟନ୍ତ ଗଭୀର ଭାବରେ ରହେ, ସେତେବେଳେ କ'ଣ ହୁଏ ନା, ସେତେବେଳେ ମୁଁ ଅନେକ ବ୍ୟାଧିଗ୍ରସ୍ତ ହୁଏ। ତେଣୁ ଏଇ ଯୋଉ ଚାପ ଅଛି, ଇଏ ତା ଭିତରେ କ'ଣ ହୁଏ? ତା ଭିତରେ ବିଭିନ୍ନ ଜୀବନର ବିଭିନ୍ନ ଚଲାପଥରେ ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର ଚାପର ସମ୍ମୁଖୀନ ମଧ୍ୟ ମୁଁ ହୁଏ। ପାଠ ପଢୁଥିଲା ବେଳେ ଛାତ୍ର ଜୀବନରେ ପରୀକ୍ଷା ନେଇକି ଚାପ ଥାଏ ଏବଂ ଯେତେବେଳେ ଯୁବକ ହୁଏ, ବାହା ହବାର ଚାପ ଥାଏ, କୋଉଠି ବାହାଘର ହବ, କୋଉଠି ଝିଅଟା, ଭଲ ଝିଅଟା ମିଳିବ ଏବଂ ଚାକିରି କରିବାର ଚାପ ଥାଏ। ଚାକିରି ଜୀବନରେ ମଧ୍ୟ କେମିତି ପ୍ରମୋସନ ହବ, ଭଲ ଦି ପଇସା ରୋଜଗାର କରିପାରିବି, ତାର ବି ଏକ ଚାପ ଥାଏ। ତେଣୁ ବିଭିନ୍ନ ବୟସର ବିଭିନ୍ନ ବୃଦ୍ଧା ହେଇଗଲା ପରେ କେମିତି ମୁଁ ଚାଲିପାରିବି, ସେଇଟା ଗୋଟେ ଚାପ ଥାଏ। କେମିତି ମୋର ରୋଗଟା ଭଲ ହେଇଯିବ, ମୁଁ କେମିତି ଉଠିକି ଯାଇକି ବାଥରୁମକୁ ନିଜ ପାଦରେ ଯାଇପାରିବି, ତାହା ମଧ୍ୟ ଏକ ଚାପ ଥାଏ। ତେଣୁ ଜୀବନର ବିଭିନ୍ନ ମାନେ ସମୟରେ ବିଭିନ୍ନ ପ୍ରକାର ଚାପ ଦେଇକି ମୁଁ ଗତି କରେ ଏବଂ ସେ ଚାପକୁ ମୁଁ ନିୟନ୍ତ୍ରଣ ମଧ୍ୟ କରିପାରେ ନା। ତେଣୁ ଏଇ ଚାପକୁ ନିୟନ୍ତ୍ରଣ କରିବା ସମ୍ଭବ ହେଇନଥାଏ। ତେଣୁ ଏଇ ଚାପକୁ ନିୟନ୍ତ୍ରଣ କରିବା ସମ୍ଭବ ହେଇନଥାଏ। ତେଣୁ ଏଇ ଚାପଗ୍ରସ୍ତ ଭିତରେ ମୋ ଜୀବନଟାକୁ ଅତିବାହିତ କରିବାକୁ ପଡେ। ତେଣୁ ଏଇ ଚାପ, ତିନି ପ୍ରକାର ଚାପ ଥାଏ। ଗୋଟେ ଶାରୀରିକ ଚାପ। ମୁଁ ଅନେକ ଶରୀର ଦେଇକି ଅନେକ କଷ୍ଟ ସହ୍ୟ କରି କିଛି କର୍ମ କରେ, ତାହା ହଉଛି ଶାରୀରିକ ଚାପ। ଏବଂ ଅନେକ ମାନସ ପଟରେ ଅନେକ ଚାପ ଆସେ, ତାହା ହଉଛି ମେଣ୍ଟାଲ ଷ୍ଟ୍ରେସ୍। ଗୋଟେ ଫିଜିକାଲ ଷ୍ଟ୍ରେସ୍, ଆଉ ଗୋଟେ ହଉଛି ମେଣ୍ଟାଲ ଷ୍ଟ୍ରେସ୍। ସେଥିପାଇଁ ଯଦି ମୁଁ ସ୍ପିରିଚୁଆଲି ଯଦି ଈଶ୍ୱରକୁ ମୁଁ ଜୀବନରେ ଗ୍ରହଣ କରିକି ଚାଲେ ନା, ସେଇ ମଙ୍ଗଳ ଈଶ୍ୱରଙ୍କୁ ଯଦି ମୁଁ ଜୀବନରେ ଗ୍ରହଣ କରିକି ଚାଲେ ନା, ତେବେ ହେଲେ ମୁଁ କେବେ ହେଲେ ଏଇ ସବୁ ଚାପରୁ କେବେ ମୁକ୍ତ ହେଇପାରେ ନା। ତେଣୁ ଏ ଚାପ ଏକ ସବୁବେଳେ ଏକ ଡିସଆଡଭାଣ୍ଟେଜେସ୍ ନୁହେଁ, ଚାପର ମଧ୍ୟ ଆଡଭାଣ୍ଟେଜେସ୍ ଥାଏ। ଏ ଚାପର ଆଡଭାଣ୍ଟେଜେସ୍ ମଧ୍ୟ ଥାଏ। ଆଡଭାଣ୍ଟେଜେସ୍ କ'ଣ? ଯେତେବେଳେ ମୁଁ ଗୋଟେ ଛାତ୍ର ଯେତେବେଳେ ଚାପଗ୍ରସ୍ତ ହୁଏ ପରୀକ୍ଷା ପାଇଁ, ତାର ତତ୍ପରତା ବୃଦ୍ଧି ପାଏ, ପଢାର ସମୟ ବଢିଯାଏ। ଯେତେବେଳେ ଗୋଟେ ଚାପ, ଯେତେବେଳେ ଅଫିସରେ କାମ କରୁଥିବା ଲୋକଟା ଯେତେବେଳେ ଷ୍ଟ୍ରେସରେ ରହେ, ସେତେବେଳେ ଠିକ ସମୟରେ ଅଫିସକୁ ଯାଏ, ଡିସିପ୍ଲିନ ହୁଏ, ମାନେ ଆବସେଣ୍ଟିଜିମ କମିଯାଏ, ଛୁଟି ନିଏ ନା ଏବଂ ଜବର ପରଫରମାନ୍ସ ବଢେ ଏବଂ ତାର ୱାର୍କ ପରଫରମାନ୍ସ ମଧ୍ୟ ବଢେ ଏବଂ ୱାର୍କିଂ ସ୍କିଲ୍ ମଧ୍ୟ ବଢେ ଏବଂ ତାର ଓଭରଅଲ ପରଫରମାନ୍ସ ଏତେ ବୃଦ୍ଧି ପାଏ, ଯାହା ଫଳରେ ତାର ମାନେ ଓଭରଅଲ ପରଫରମାନ୍ସଟା ବଢିଯାଏ। ତେଣୁ ଇଷ୍ଟଙ୍କୁ ଯେତେବେଳେ ମଥାରେ ରଖି ମଣିଷ ଯେତେବେଳେ ଚାଲେ, ସେତେବେଳେ ସେ ଅନେକ ଭାବରେ ଜୀବନଟାକୁ ସନ୍ତୁଳିତ କରିକି ରଖିପାରେ। ତେଣୁ ଠାକୁର ତାହା ହିଁ କହୁଥିଲେ। ଆମେ ଅନେକ ସମୟରେ ଅନେକ ପାପ କରିଥାଉ, ତାକୁ ମନ ଭିତରେ ରଖିକି, ତେଣୁ ଅନେକ ସମୟରେ ଆମେ ଚାପଗ୍ରସ୍ତ ହେଇଯାଉ। ସେଥିପାଇଁ ଠାକୁର କହୁଥିଲେ, ଯଦି ତୁମେ ପାପ କରିଥାଅ, ତେବେ କାତର କଣ୍ଠରେ ତା ପରିପ୍ରକାଶ କର, ଶୀଘ୍ର ହିଁ ସାନ୍ତ୍ୱନା ପାଇବ ଏବଂ ଅନ୍ତରରେ ଯାହା ଗୋପନ ରଖିବ, ତାହା ହିଁ ବୃଦ୍ଧି ପ୍ରାପ୍ତ ହୁଏ। ତେଣୁ ଆମେ ଅନେକ ସମୟରେ କିଛି ଗୋଟେ ଭୁଲ କରିଦେଇଥାଉ, ତାକୁ ଆମେ ମୋ ସ୍ତ୍ରୀକୁ କହେ ନା, ମୋ ପିଲାପିଲିକୁ କହେ ନା, ମୋ ଘରେ କହେ ନା। ତା ଦ୍ୱାରା ମଧ୍ୟ ଅନେକ ସମୟରେ ମତେ ଚାପଗ୍ରସ୍ତ ହେବାକୁ ପଡେ। ତେଣୁ ଏଇ ଯେତେବେଳେ ଠାକୁର କହୁଛନ୍ତି, ଯେତେବେଳେ ମଣିଷ ଅସତ୍ କର୍ମରେ ଲିପ୍ତ ହୁଏ, ଏଇ ଅସତ୍ କର୍ମ, ଅସତରେ ଆସକ୍ତି ହେତୁ ମଣିଷ ମନ ଭିତରେ ଭୟ ଆସେ, ଶୋକ ଆସେ ଏବଂ ଦୁଃଖ ମଧ୍ୟ ଆସେ। ସେଥିପାଇଁ ଠାକୁର କହୁଛନ୍ତି, ଅସତକୁ ପରିହାର କର, ସତ୍ ରାସ୍ତାବାନ ହୁଅ ଏବଂ ନିଶ୍ଚିତ ଭାବରେ ତ୍ରାଣ ପାଇବ। ତେଣୁ ବାସ୍ତବିକ କଥା ହୁଏ କଣ ନା, ଠାକୁର ଯୋଉ ବିଧାନ କହିଛନ୍ତି, ଆମର ଯୋଉ ପଞ୍ଚକୋଷୀୟ ଶରୀର ଅଛି, ଏଇ ଯୋଉ ପାଞ୍ଚଟା କୋଷ ଅଛି, ଗୋପାଳ ଦତ୍ତରାୟଙ୍କର ଯୋଉ ରଚନିତ ବହି, ଠାକୁରଙ୍କ ନିର୍ଦ୍ଦେଶରେ ଯାହା ଲେଖିଥିଲେ, ସେଥିରେ ଆମେ ଯୋଉ ପଞ୍ଚକୋଷୀୟ ଶରୀର, ଏଇ ଯୋଉ ଆମେ ପଞ୍ଚକୋଷୀୟ ଶରୀର ଭିତରକୁ ଅନେକ ଲୋକ ଏକୁ ବିଶ୍ୱାସ କରନ୍ତିନି, କିନ୍ତୁ ଯାହା ଦେଇକି ଆଲୋକ ପ୍ରବେଶ କରିପାରେ ନା, ତାକୁ ଆମେ କେବଳ ଦେଖିପାରୁ। ଆମେ କାହାକୁ ଦେଖିପାରୁ? ଯାହା ଦେଇକି ଆଲୋକ ପ୍ରବେଶ କରିପାରେ ନା। ମୋ ଶରୀରରେ ଏଇ ଅନ୍ନମୟ କୋଷ ଦେଇକି ଆଲୋକ ପ୍ରବେଶ କରିପାରେ ନା, ସେଥିପାଇଁ ମୁଁ ତାକୁ ଦେଖିପାରେ। ଆଲୋକଟା ପ୍ରବେଶ କରିପାରେ ନା, ସେଥିପାଇଁ ମୁଁ ତାକୁ ଦେଖିପାରେ। କିନ୍ତୁ ଆଉ ଯାହା ରହିଲା, ତାହା ହଉଛି ଏକ ଅନମୟ କୋଷ, ଯାହା ଠାକୁର କହୁଥିଲେ ଏକ ପ୍ରୋଟୋପ୍ଲାଜମିକ ବଡି, ଆଉ ଗୋଟେ ହଉଛି ଏକ୍ଟୋପ୍ଲାଜମିକ ବଡି। ଏଇ ଏକ୍ଟୋପ୍ଲାଜମିକ ବଡି ଭିତରେ ଚାରିଟା ସ୍ତର ଥାଏ। ଗୋଟେ ହଉଛି ପ୍ରାଣମୟ କୋଷ, ଆଉ ଗୋଟେ ହଉଛି ଅନ୍ନମୟ ପ୍ରାଣମୟ କୋଷ, ଆଉ ଗୋଟେ ହଉଛି ମନୋମୟ କୋଷ ଏବଂ ଜ୍ଞାନମୟ କୋଷ, ଆଉ ଗୋଟେ ହଉଛି ଆନନ୍ଦମୟ କୋଷ। ତେଣୁ ଏଇ ଯୋଉ ମୁଁ ଯେତେବେଳେ ଇଷ୍ଟଙ୍କୁ ଯେତେବେଳେ ମୁଁ ଏଠାରେ ଚାପଗ୍ରସ୍ତ ହୁଏ, ସେତେବେଳେ ସର୍ବପ୍ରଥମେ ଯଦି କିଛି ଆଫେକ୍ଟ ହୁଏ, ତାହା ହେଉଛି ପ୍ରାଣମୟ କୋଷ। ମୋର ନିଶ୍ୱାସ ନେବାର ପ୍ରକ୍ରିୟାଟା ଅତ୍ୟନ୍ତ ତୀବ୍ର ହେଇ ଉଠେ। ଏଇ ତୀବ୍ର ନିଶ୍ୱାସ ଭିତରେ କ'ଣ ହୁଏ? ମୋର ଯୋଉ ପାଞ୍ଚ ବାୟୁ ଅଛି, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ ବାୟୁ, ଏ ସମାନ ବାୟୁ ପେଟ ଭିତରେ ଏତେ ଘୂର୍ଣ୍ଣିୟମାନ ଅବସ୍ଥା ହୁଏ, ଅନେକ ଲୋକଙ୍କର ଚାପଗ୍ରସ୍ତରେ ଝାଡ଼ା ହେଇଯାନ୍ତି, ପରିସ୍ରା ଜୋର ଜୋର ଲାଗେ ଏବଂ ତାଙ୍କ ପେଟ ଭିତରେ ଏତେ ଘୂର୍ଣ୍ଣ ହୁଏ, ତାଙ୍କ ଡାଇଜେସନ ପ୍ରୋବ୍ଲେମ ହୁଏ, କନଷ୍ଟିପେସନ ହୁଏ, ଏଇ ଚାପଗ୍ରସ୍ତ ପାଇଁ। ଏବଂ ଯେତେବେଳେ ଏଇ ପ୍ରାଣବାୟୁଟା ଯେତେବେଳେ ତାର ମାନେ ପ୍ରକ୍ରିୟାଟା ତୀବ୍ର ହେଇଉଠେ, ସେଥିପାଇଁ ତାକୁ ସନ୍ତୁଳିତ ରଖିବା ପାଇଁ ଠାକୁର ପ୍ରତିନିୟତ ପ୍ରାଣାୟାମ କରିବା ପାଇଁ କହିଛନ୍ତି ଏବଂ ତାର ବିଧାନ ମଧ୍ୟ ଦେଇଛନ୍ତି। ଏଇ ଯୋଗ ପ୍ରାଣାୟାମର କଥା ଆମେ କହୁ, କିନ୍ତୁ ଯୋଗ ଦିବସ ଦିନ କରୁ, ଅନ୍ୟ ଦିନ ଯୋଗ କରିବାଟା ବହୁତ ଲୋକ ଦ୍ୱାରା ସମ୍ଭବ ହୁଏନି। କିନ୍ତୁ ଠାକୁର କହୁଛନ୍ତି, ଏଇ ଭଜନ ହଉଛି ଚିତ୍ତ ଉନ୍ମାଦନକାରୀ ପ୍ରାଣାୟାମ, ଯାହା ନାରୀର ନୀତିରେ କହୁଛନ୍ତି, ଏବଂ କୀର୍ତ୍ତନ ହଉଛି ଏବଂ ଚିତ୍ତ ଉନ୍ମାଦନକାରୀ ଏକ୍ସରସାଇଜ ବା। ତେଣୁ ଏଇ ମାନେ ଯୋଗ ପ୍ରାଣାୟାମ ପ୍ରତିନିୟତ ଠାକୁର କରିବା ପାଇଁ ସକାଳ ସନ୍ଧ୍ୟାରେ ଯୋଉ ପ୍ରାର୍ଥନା କରୁଛୁ, ସେତେବେଳେ ଆମେ ଯୋଉ ଠାକୁରଙ୍କର ଧ୍ୱନି ଦଉଛୁ, ଏଥିରେ କ'ଣ ହୁଏ? ତାଙ୍କର ନିଶ୍ୱାସ ପ୍ରଶ୍ୱାସଟା ପ୍ରାଣାୟାମ ଆମେ କରୁ। ତେଣୁ ଏ ପ୍ରାଣାୟାମ କରିବା ଦ୍ୱାରା ଏଇ ପ୍ରାଣମୟ କୋଷଟା ସନ୍ତୁଳିତ ହୁଏ, ଯାହା ଫଳରେ ମୋର ମନଟା ବିଚଳିତ ହୁଏ, ମନୋମୟ କୋଷକୁ ମଧ୍ୟ ଆଫେକ୍ଟ କରେ ଏବଂ ମନୋମୟ କୋଷ ଆଫେକ୍ଟ ହେଲେ ଜ୍ଞାନମୟ କୋଷ ଆଫେକ୍ଟ ହୁଏ, ଆନନ୍ଦମୟ କୋଷ ଆଫେକ୍ଟ ହୁଏ ଏବଂ ତା ତଳ ପାଖକୁ ଯୋଉ ଅନ୍ନମୟ କୋଷ, ମୋର ଯୋଉ ମେଟାବଲିକ ଆକ୍ଟିଭିଟି ମୋ ଶରୀର, ତେଣୁ ମୋର ଅନ୍ନମୟ କୋଷରେ ଏତେ ତାର ପ୍ରଭାବ ପଡେ, ଯାହା ଫଳରେ ମୋ ଶରୀର ଭିତରେ ଅନେକ ବିଚଳିତ ହୁଏ, ଯାହା ଫଳରେ ମୁଁ ରୋଗଗ୍ରସ୍ତ ହୁଏ। ଏବଂ ସେଇ ରୋଗର ମୂଳ କାରଣ ଆଜି ଯାହା ଦେଖୁଛୁ ସବୁ ନୂଆ ମଡର୍ଣ୍ଣ ଡିଜିଜ୍, ତା ହଉଛି ବ୍ଲଡ ପ୍ରେସର ଏବଂ ବ୍ଲଡ ସୁଗାର ଏବଂ କ୍ୟାନ୍ସର। ତାର ମୂଳ ଉତ୍ପାଟନ ଏଇ ଚାପରୁ ହୁଏ ଏବଂ ଏଇ ଚାପର ଯୋଉ ହୁଏ, ଏଇ ହଉଛି ସାଇକୋସୋମାଟିକାଲ ଡିଜଅର୍ଡର ପାଇଁ ହୁଏ। ଏବଂ ସାଇକୋସୋମାଟିକାଲ ଡିଜଅର୍ଡରକୁ ବାଲାନ୍ସ କରିବା ପାଇଁ ଠାକୁରଙ୍କର ବିଧାନ ଯଜନ, ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତିୟନୀ, ସଦାଚାର, ଏଇ ପଞ୍ଚ ମହାନୀତିକୁ ନେଇକି ଚାଲିଲେ ଆମେ ଏଇ ମଣିଷ ଅନେକ ଚାପରୁ ମୁକ୍ତ ହୁଏ, ଜୀବନଟାକୁ ସୁନ୍ଦର ଭାବରେ ଅତିବାହିତ କରିପାରେ, ଜୀବନଟା ମଧୁମୟ ହୁଏ ଏବଂ ଜୀବନଟା ମଧୁମୟ ହେଲେ ମଣିଷ ଆନନ୍ଦରେ ଜୀବନଟାକୁ ଅତିବାହିତ କରିପାରେ। ତେଣୁ ସେଇ ମଙ୍ଗଳର ଅଧିକାରୀ ମଧ୍ୟ ହେଇପାରେ। ତେଣୁ ସେଇ ମଙ୍ଗଳମୟଙ୍କ ଚରଣରେ ମୁଁ ପ୍ରାର୍ଥନା ରଖି ମୋର ବକ୍ତବ୍ୟକୁ ବିରାମ ଦଉଛି ଏବଂ ଗୋବିନ୍ଦପୁରର ଏଇ ଆଭାସୀ ସତ୍ସଙ୍ଗକୁ ମାନେ ଆୟୋଜକ ମାନଙ୍କର ସର୍ବବିଧ କାମନା କରେ, ପରମ ପିତାଙ୍କ ନିକଟରେ ପ୍ରାର୍ଥନା ରଖେ, ସେଇ ଇଷ୍ଟଙ୍କର ପ୍ରତିଷ୍ଠାରେ ସେ ଲାଗି ରହୁନ୍ତୁ, ମଙ୍ଗଳର ଅଧିକାରୀ ହୁଅନ୍ତୁ ଏବଂ ଜୀବନଟା ଶାନ୍ତି ସ୍ୱସ୍ତିରେ ବିତାନ୍ତୁ, ତା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ମୁଁ ଏଇଠି ମୋର ବକ୍ତବ୍ୟ ବିରାମ ଦଉଛି। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମ। ଦାଦା, ଜୟ ଗୁରୁ। ଟିକେ ଲେଟ୍ ହେଇଗଲା ବୋଧେ। ଦାଦା, ଜୟ ଗୁରୁ। ଅଶେଷ ଅଶେଷ।